ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଇଚ୍ଛାମୟ ସମସ୍ତଙ୍କର ଇଚ୍ଛା ପୂରଣ କରିଥାନ୍ତି। ରାମଚନ୍ଦ୍ର ବନବାସ ଯିବା ପୂର୍ବରୁ ମା କୈକେୟୀଙ୍କୁ କହିଥିଲେ, "ତୁମେ ବ୍ୟସ୍ତ ହୁଅନି ମା। ତୁମେ ମୋ ପାଇଁ ଏତେ କଷ୍ଟ ସହିଛ, ତୁମେ ମୋ ପାଇଁ ଏତେ ତ୍ୟାଗ କରିଛ। ମୁଁ ବନବାସରୁ ଫେରି ଆସିଲେ ତୁମର ସବୁ ଯନ୍ତ୍ରଣା ଦୂର କରିଦେବି।" ଦ୍ୱାପର ଯୁଗରେ କଂସ ନିଧନ ପାଇଁ ଦେବକୀ ଗର୍ଭରେ ଜନ୍ମ ହେଲେ କ'ଣ ହେଲା, ତୁମେ ହେବ ମୋର ମାତା ଯଶୋଦା। ତୁମରି କୋଳରେ କ୍ଷୀରପାନ କରି କଳାକାହ୍ନୁ ହୋଇ ଖେଳାଲୀଳା କରିବି। କଳିଯୁଗରେ ଦାରୁବ୍ରହ୍ମ ହୋଇ ଶ୍ରୀକ୍ଷେତ୍ରରେ ପୂଜା ପାଇବି। ଶ୍ରୀକ୍ଷେତ୍ରରେ ତୁମେ ମୋର ମାଉସୀ ମା ହୋଇ ତୁମରି ହାତରେ ମୋତେ ପୋଡ଼ପିଠା ଖୁଆଇଦେବ। ସେହି ପୋଡ଼ପିଠା ଖାଇବା ପାଇଁ ବର୍ଷକୁ ଥରୁଟିଏ ହେଉ ପଛେ ମୁଁ ରତ୍ନସିଂହାସନ ତ୍ୟାଗ କରି, 60 ପଉଟି ବ୍ୟଞ୍ଜନକୁ ପଛରେ ପକାଇ ଦୌଡ଼ି ଆସିବି ବଡ଼ଦାଣ୍ଡକୁ। ତିନି ଯୁଗରେ କୈକେୟୀକି ଯଶସ୍ୱିନୀ କରିବା ପାଇଁ ସ୍ୱୟଂ ନାରାୟଣ ଧରାପୃଷ୍ଠରେ ମାଆର ଋଣ ଶୁଝୁଛନ୍ତି। ଯୁଗେ ଯୁଗେ କୈକେୟୀ ଚିରବନ୍ଦନୀୟା ହୋଇ ପୂଜା ପାଇ ଆସୁଅଛନ୍ତି। ଜୟ ଜଗନ୍ନାଥ।